डियर स्टूडेंट्स, आमर जेई मेन पे 2023 रो आमर नोटिस आसी जाइछि। वर्तमान पिले आम हाथ में बहुत समय कम, कारण फास्ट सेशन परीक्षा टी आमर जानुरी 24, 25, 27, 28, 29, 30, 31 ये फास्ट सेशन परीक्षा हम। एवं सेकेंड सेशन जोटा आमर जेई मेन रो आमर हम सेकेंड सेशन परीक्षा हम एप्रिल 6, 8, 10, 11, 12। एणुकर आमर केमिति क्वेश्चन पैटर्न कौन रहिबो, सिलेबस कौन रहिबो, एवं केमिति मार्किंग हुए, आम जदि एम सी क्यू रे ढाबा मारिद तेब कौन नाम ना मुझे लिखी थमनिल यहीपर एक इम्पोर्टेंट भिडियो पुणी थे आपण मान सहित मनोज सेनापति। मो चैनल को लाइक शेयर सब्सक्राइब करने मोर विशेष अनुरोध। पे आमर हूँ फास्ट सेशन परीक्षाटा जानुरी 24, 25, 27, 28, 29, 30, 31 रिजर्व डेट 1, 2, 3 अच्छी फेब्रुआरी मसर फास्ट सेकेंड थर्ड फेब्रुआरी भी रिजर्व डेट अच्छी हुए तो पिलामानकर संख्या बढ़ीगले परीक्षा जदि कौन कारणवश नई पाइला जानुरी मसर तेज से फेब्रुआरी तीन टा डेट भी एक्सट्रा रखाई। सेमती आम सेकेंड सेसन टाइम अच्छी आमर 6, 8, 10, 11, 12 एप्रिल 2023 तेणुक दुईटाक सेसन पे मोर आडभाइस हो दुईटाक सेसन जेई मेन रही चेष्टा कर। जदि सेमती किसी अति असुविधा है तेज गोटे तो नदे आम बिल्कुल इंजीनियरिंग रे एडमिशन ही करणुक आमर दुईटाक दे कौन लाभ हम ना आम दुईटाक जोटा बेस्ट करिया बेस्ट परसेंटाइल रखिया से परसेंटाइल एग्नेस्ट जो रैंकटा मोर आसब आईटा मोर भल आस कारण गोटे परीक्षा द्वारा गोटे थर दे परीक्षाटी खराब हो गला आम आँ कर एणुक आम दुईटा देर तादर बेस्ट ही आमर हिसाब हम एणुक पिला चेष्टा कर दुईटा सेसन जोटा कि जानुरी लास्ट विक रोच गोटे जो हूँ एप्रिल 6, 8, 10, 11, 12 एणुक एप्रिल दुईटा सेसन दवापाई पिले चेष्टा कर। बर्तमान आम पे देखा आमर तो अप्लाई आरंभ हो गला आमर 15 डिसेम्बर रु आमर अप्लाई आम आरंभ हो गला अप टू 12 जनवरी भितर आम अप्लाई कर पारिया आमर अप्लाई करने आमर लिंक रे जीवा पे मन रखा अप्लाई कर तरतर हबार ना ठीक डाटा दबो सब जिनस को पे सब काजुअली नहीं कि फिलअप करती लास्ट को हईरा हाँ तेणुक ठीक डाटा ठीक नंबर ठीक फोन नंबर ठीक ईमेल आई डी जो ईमेल आई डी यूज कर ईमेल आई डी दब कारण तरह इंपोर्टेंट इनफर्मेसन आस हुए तो आगु आगु को आम जो आम हॉल टिकेट एडमिट कार्ड से ही डाउनलोड करवा मेल को आसपे तापर फोन नंबर टा भी आम करेक्ट फोन नंबर दबो जोटा यूज करता तादर भी इनफर्मेसन आगु को आसो एणुक करेक्ट ईमेल आई डी करेक्ट जोटा आम यूज करचे से फोन नंबर एवं जो मैंने पास कर जाइर जो नंबर जो मैंने अपियर कर सबू जिनस आमर करेक्ट दवाप चेस्टा कर कदापि भूल डाटा दबनी भूल डाटा देले पचर हईराण हम एणुक आम बर्तन आम देखा परीक्षा मार्किंग केमती कराएमती मुझे थमलिन लिखी मार्किंग केमती हुए आम जब ढाबा मार कौन असुविधा पड़ा प्रथम आम सिलेबस टी आम के मार्क पड़ो तापर टी आम आलोचना करवा आमर पे जो पेपर वन मुझे आलोचना करा हूँ बी बीटेक पेपर टू ए आ पेपर टू बी ये हूँ बी आर्क आ प्लान से तुम भी जापर आमर पे जो बीटेक जो बी बीटेक आमर पे टोटल 90 क्वेश्चन आम वी हैव टू आंसर 90 क्वेश्चन इन व्हिच मैथमेटिक्स रे 20टा मल्टीपल चॉइस फिजिक्स रे 20टा मल्टीपल चॉइस केमिस्ट्री रे 20टा मल्टीपल चॉइस आम ताने से मल्टीपल चॉइस आम फिल माने मल्टीपल चॉइस आम चाहिए से आम भी कौन करिया आंसर जाना ना आम गोटे सेमती गुली मारी ढाबा मारी लिखिदार कितु कौन असुविधा हे से विषय मुझे कौन माइनस मार्किंग केमी हुए तापर पे आम जो ग्रुप बी रे आम कौन करा ना 10टा क्वेश्चन लेखा देखिए आम तरह 5टा लेखा आंसर दवा आमर तमें टोटाल जो 10टा देखिए आम 5टा आंसर दवा आम हाथ में 5टा क्वेश्चन एक्सट्रा रोक ताने ये 20, 30, 60 फिजिक्स केमिस्ट्री मैथमेटिक्स 60टा एमसीक्यू दबा एवं आधे आम 15 मार्क दबा ताने 75 मार्क्स आम दबा परीक्षा दबा एवं प्रति मार्क पिले प्रति क्वेश्चन हो 4 मार्क आमर ये लिखिदे पे
ଆମର ଏଠି ଲେଖିଦେଇଛି ଆମର ପାର୍ଟ ୱାନ୍ ଆଣ୍ଡ ପାର୍ଟ ୱାନ୍ ଅଫ୍ ପେପର୍ ଟୁ ଟୁ ସେକ୍ସନ୍ସ ସେକ୍ସନ୍ ଏ ୱିଲ୍ ବି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏମ୍ ସି କ୍ୟୁ ଆସିବ ଆଉ ସେକ୍ସନ୍ ବିରେ ଯେଉଁ କ୍ୱେଶ୍ଚିନ୍ 10ଟା ଦେଇଛି ଆମେ ତା'ଦେହରୁ 5ଟାର ୱି ହାଭ୍ ଟୁ ଆଟେନ୍ ଏନି 5 ଆମେ 5ଟା କ୍ୱେଶ୍ଚିନ୍ ଆନ୍ସର୍ ଦେବା ଆଉଟ୍ ଅଫ୍ 10 କ୍ୱେଶ୍ଚିନ୍ସ ତା ମାନେ ଦେଆର୍ ୱିଲ୍ ବି ନେଗେଟିଭ୍ ମାର୍କିଂ ଫର୍ ବୋଥ୍ ସେକ୍ସନ୍ ଏ ଆଣ୍ଡ ସେକ୍ସନ୍ ବି ସବୁ ପାଇଁ ଆମର ପିଲେ ଆମର ନେଗେଟିଭ୍ ମାର୍କିଂ ପିଲେ ରହିବ ଦୁଇଟା ସେକ୍ସନ୍ ପାଇଁ ତା ମାନେ ଆମେ ଯଦି ଭୁଲ କ୍ୱେଶ୍ଚିନ୍ ଭୁଲ ଆନ୍ସର୍ ଦେବା ତେବେ ଆମର ନେଗେଟିଭ୍ ମାର୍କିଂ ରହିବ ତା ମାନେ ଆମର ଟୋଟାଲ୍ ହେଉଛି ପିଲେ ଆମର ବିଟେକ୍ ପାଇଁ 20 20 20 ଏମ୍ ସି କ୍ୟୁ ଆମେ ଦେବା କେତେ 60 ମାର୍କ ଏ ଯେଉଁ ସେକ୍ସନ୍ ବି ଯେଉଁ ଅଛି ତା ଦେହରେ ଆମେ 10ଟାରୁ 5ଟା ଲେଖା ଆନ୍ସର୍ ଦେଇପାରିବା ମ୍ୟାଥିନ୍ସ ଫିଜିକ୍ସ କେମିଷ୍ଟ୍ରି ତା ମାନେ 15 ତା ମାନେ 75 କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେବା ପ୍ରତି କ୍ୱେଶ୍ଚିନ୍ ପିଲେ 4 ମାର୍କ ରହିବ ତା ମାନେ ଆମର ଟୋଟାଲ 300 ମାର୍କ ଆମେ ଦେବା 4 ମାର୍କ ପ୍ରତି କ୍ୱେଶ୍ଚିନ୍ର ଭ୍ୟାଲୁ ଆମେ ଯଦି ଠିକ୍ ଆନ୍ସର୍ ଦେବା ତେବେ 4 ମାର୍କ ପାଇବା ଯଦି ଭୁଲ ଆନ୍ସର୍ ଦେବା ତେବେ ଆମର -1 ଆମେ ପାଇବା ଏଣୁକରି ଆମର ଠିକ୍ ଆନ୍ସର୍ ଦେଲେ +4 ଭୁଲ ଆନ୍ସର୍ ଦେଲେ -1 ତା ମାନେ ଆମେ ଯଦି ଭୁଲ ଢାବା ଫାବା ମାରିଦେବା ଆମ କାରଣ 4ଟା କ୍ୱେଶ୍ଚିନ୍ ଆମେ ଯଦି ପାଠ ଜାଣିନେ ଆମେ ଯେକୌଣସି ଗୋଟେ ଜିନିଷ ଗୋଟିଏ କରେକ୍ଟ ହେବ 3ଟା ଭୁଲ ଥିବ ଏଣୁକରି ଆମେ ତାକୁ ଗୋଟେ ଗୋଟେ ସେମିତି ଗୋଟେ ଢାବା ମାରିକି ଯଦି ଆମେ ଆନ୍ସର୍ ଦେଇଦେବା ଆମର ହୁଏତ ଅଧିକା ଚାନ୍ସ ରହିବ ଯେହେତୁ 4ଟା ଭିତରେ ଗୋଟିଏ ଠିକ୍ ଆମର ପ୍ରୋବାବିଲିଟି ଅଧିକା ରହିବ ଆମେ ଭୁଲ ଆନ୍ସର୍ରେ ଜାଣ ବିନ୍ଦୁ ମାରିବା ଯାହାଦ୍ୱାରା କି ଆମର -1 ହେଇ ଚାଲିବ ଆମେ ଯଦି ଗୋଟିଏ କ୍ୱେଶ୍ଚିନ୍ ଠିକ୍ କଲେ 4ଟା ଭୁଲ କରିଦେଲେ ତା ମାନେ ଆମର ସେ ଗୋଟେ ଠିକ୍ ପାଇଁ 4 ମାର୍କ 4ଟା ଭୁଲ ପାଇଁ -4 ମାର୍କ ତା ମାନେ ଆମର 0 ହେଇଯିବ ଏଣୁକରି ଏ ପିଲାମାନେ ଆନ୍ସର୍ ଦେଲା ବେଳକୁ ପିଲାମାନେ ଏ ଉପରେ ଧ୍ୟାନ ଦେବ ଆମେ 300 ମାର୍କ କ୍ୱେଶ୍ଚିନ୍ ଦେବା ଆନ୍ସର୍ ଦେବା ସମୁଦାୟ ଆମର ଆମର ଆସୁଛି 300 ମାର୍କ ଆଉ ମଲ୍ଟିପୁଲ୍ ଚଏସ୍ ତ ସେ 20 20 20 ଆମର କ'ଣ ସେଇଟା ସେଇଟା ହେଉଛି ସେଠି କିଛି ଅପସନ୍ ନାହିଁ ବାକି ଯେଉଁ ସେକ୍ସନ୍ ବି କ୍ୱେଶ୍ଚିନ୍ 10ଟାରୁ ଆମେ 5ଟାର ଆନ୍ସର୍ ଦେଇପାରିବା ତା ମାନେ ଗୋଟେ ଠିକ୍ କଲେ +4 ଆଉ ଗୋଟେ ଯଦି ଭୁଲ କରିବା ତେବେ -1 ମାର୍କ ଆମେ ପାଇବା ପିଲାମାନେ ଆମର ସିଲାବସ୍ ପିଲେ +2ର ଯେଉଁ ସିଲାବସ୍ ଆମର ଏଚ୍ଏସ୍ର ଯେଉଁ ସିଲାବସ୍ ଆମର ମ୍ୟାଥମେଟିକ୍ସର ସିଲାବସ୍ ଟୋଟାଲ 2 ବର୍ଷର ସିଲାବସ୍ ପିଲେ ରହିବ ଆମର ଏଇଟା ରିଲେସନ୍ ଫଙ୍କସନ୍ କମ୍ପ୍ଲେକ୍ସ ନମ୍ବର ଆଣ୍ଡ କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ମ୍ୟାଟ୍ରିକ୍ସ ଆଣ୍ଡ ଡିଟର୍ମିନାଣ୍ଟସ୍ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ସ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ସ ବାଇନୋମିଆଲ ଥିଓରମ୍ ଆଣ୍ଡ ଇଟ୍ ସିମ୍ପୁଲ୍ ଆପ୍ଲିକେସନ୍ସ ଏଗୁଡ଼ା ସବୁ ପିଲେ ସିକ୍ୱେନ୍ସ ଆଣ୍ଡ ସିରିଜ୍ ଲିମିଟ୍ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ମ୍ୟାଥମେଟିକ୍ସର ଇଣ୍ଟିଗ୍ରାଲ କାଲକୁଲସ୍ ଇଣ୍ଟିଗ୍ରେସନ୍ ଡିଫରେନ୍ସିଆଲ ଇକ୍ୱେସନ୍ କୋଅର୍ଡ଼ିନେଟ୍ ଜିଓମେଟ୍ରି ଯେଉଁଟା ଆମେ +2 ଲେବୁଲରେ ପଢ଼ିଛେ ସେହିସବୁ ସିଲାବସ୍ ପିଲେ ଆଉ ତାପରେ 3D ଜିଓମେଟ୍ରି 3D ଭେକ୍ଟର ଆଲଜେବ୍ରା ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଏସବୁ ଆମର ମ୍ୟାଥମେଟିକ୍ସର ସିଲାବସ୍ ସବୁ ତାପରେ ଟ୍ରିଗୋନୋମେଟ୍ରିକ୍ସ ତାପରେ ମ୍ୟାଥମେଟିକାଲ ରିଜୋନିଂ ବା ଲଜିକ୍ ଯେଉଁଟା ଆମେ ପଢ଼ୁଥିଲେ +2ରେ ଏଗୁଡ଼ାକ ଆମର ମ୍ୟାଥମେଟିକ୍ ସିଲାବସ୍ ସେମିତି ଫିଜିକ୍ସରେ ଆମର ଫିଜିକ୍ସ ଆଣ୍ଡ ମେଜରମେଣ୍ଟ କାଇନେମେଟିକ୍ସ ଲ ଅଫ୍ ମୋସନ୍ ୱାର୍କ ଏନର୍ଜି ଆଣ୍ଡ ପାୱାର ରୋଟେସନାଲ ମୋସନ୍ ଗ୍ରାଭିଟେସନ୍ ପ୍ରପର୍ଟିଜ୍ ଅଫ୍ ସଲିଡ୍ ଆଣ୍ଡ ଲିକ୍ୱିଡ୍ ଥର୍ମୋଡାଇନାମିକ୍ସ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଅସିଲେସନ୍ ଆଣ୍ଡ ୱେଭ୍ସ ଇଲେକ୍ଟ୍ରୋଷ୍ଟାଟିକ୍ସ ଆମର ଏସବୁ ରହିଯିବ କରେଣ୍ଟ ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ଆଣ୍ଡ ମ୍ୟାଗ୍ନେଟିଜିମ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଅପ୍ଟିକ୍ସ ଯେଉଁ +2 ସିଲାବସ୍ ଥିଲା ଆଟମ୍ସ ଆଣ୍ଡ ନ୍ୟୁକ୍ଲି ଡୁଆଲ୍ ନେଚର୍ ଅଫ୍ ମ୍ୟାଟର୍ ଆଣ୍ଡ ରେଡିଏସନ୍ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଇଏ ସବୁ ଆମର ଏ ସିଲାବସ୍ ପିଲେ NTA ସାଇଡ଼କୁ ଯାଇ JEE ମେନ୍ ସାଇଡ଼କୁ ଯାଇ ଏ ସିଲାବସ୍କୁ ପୁରା ଡାଉନଲୋଡ଼୍ କରିଦେବ ପିଲେ ଏଇଟା ହେଲା ଫିଜିକ୍ସର ସିଲାବସ୍ ତାପରେ ଆମର ଆସିଯିବ କେମିଷ୍ଟ୍ରିର ସିଲାବସ୍ କେମିଷ୍ଟ୍ରି ସିଲାବସ୍ ଆମର ସେମିତି ସମ୍ ବେସିକ୍ କନ୍ସେପ୍ଟ ଇନ୍ କେମିଷ୍ଟ୍ରି ଷ୍ଟେଟ୍ ଅଫ୍ ମ୍ୟାଟର୍ସ ଆଟମିକ୍ ଷ୍ଟ୍ରକ୍ଚର୍ ଏସବୁ କେମିଷ୍ଟ୍ରିର ସିଲାବସ୍ ତୁମେ NTA ସାଇଡ଼କୁ ଯାଇ ଆମର JEE ମେନ୍ର ଆମର ଯେଉଁ ସିଲାବସ୍ଟାକୁ
ତାକୁ ଟୋଟାଲ ପିଲେ ଭଲ ଲାଗେ ଦେଖିଦେବ କେଉଁ ସିଲାବସ୍, ପ୍ରାୟ ସିଲାବସ୍ ଆମେ ପ୍ଲସ୍ ଟୁ ଲେବୁଲରେ ଯେଉଁ ସିଲାବସ୍ ପଢ଼ିଛେ ସେଇ ସିଲାବସ୍ରୁ ହିଁ କୋଶ୍ଚିନ୍ ଆସିବ। ଏସବୁ କେମିଷ୍ଟ୍ରି ସିଲାବସ୍ ଚାଲିଛି। ତାପରେ ଯେଉଁ ଶେଷ ଆଡ଼ିକି ଆମର ବି ଆର୍କ, ଏଇଟା ଆମର ମ୍ୟାଥମେଟିକ୍ସର, ଏଇଟା ବି ଆର୍କିଟେକ୍ଚର ପାଇଁ ଯେଉଁ ସିଲାବସ୍ ସେଇଟା ଏଠି ଦେଇଛି। ତା ତାକୁ ଆମର ଫିଜିକ୍ସର କେମିଷ୍ଟ୍ରିର ସେଗୁଡ଼ା ସବୁ ଗଲେ ଦେଖିବ। ମୁଁ ବିଟେକ୍ ପାଇଁ ସ୍ପେସିଆଲି କହୁଛି ଏଗୁଡ଼ ପିଲାମାନେ, ଦିସ୍ ଇଜ୍ ଦ ସିଲାବସ୍ ଆଣ୍ଡ ଦିସ୍ ଇଜ୍ ଦ ମୁଁ ଯେଉଁ କହିଲି ମାର୍କିଂ କେମିତି କରାଯାଏ। ଏଣୁକରି ପିଲାମାନେ ଡେରି ନକରି ନିର୍ଭୁଲ ଭାବେ ଜେଇ ମେନ୍ର ଦୁଇଟାକ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କର ଏବଂ ଏବେ ଆପ୍ଲାଏ କରିଦିଅ। ଆମର ଯେଉଁ ଡେଟ୍ ଦେଇଛି ବା ଯେଉଁ ଲିଙ୍କ ଦେଇଛି ସେଥିରେ ଯାଇ ଯେତେ ଜଲ୍ଦି ଆପ୍ଲାଏ କରିଦେବାଟା, ସଠିକ୍ ତଥ୍ୟ ଦେଇକି ଯେଉଁ ରିଜର୍ଭେସନ୍ ଚାହୁଁଛ, ତୁମର ଯେଉଁ ରିଜର୍ଭେସନ୍ କାଟାଗୋରି ଯାଉଛ ତାକୁ କରେକ୍ଟଲି ଫିଲ୍ଅପ୍ କରିବ, ଭାବିଚିନ୍ତି ଫିଲ୍ଅପ୍ କରିବ, ତରତର ହେଇକି କିଛି ଇଏ କରିବାର ନାହିଁ। କାରଣ ଆମର ଫିଲ୍ଅପ୍ ମୁଁ ଯଦି ହେବ ଗୋଟେ ଭିଡ଼ିଓ କରିଦେବି ପିଲାମାନଙ୍କ ପାଇଁ, ଗୋଟେ ପିଲାର ଫିଲ୍ଅପ୍ କରି ପୁରା ଦେଖେଇଦେବି ଗୋଟି ଗୋଟି କରି କେଉଁଠି କ'ଣ ଲେଖିବାକୁ ପଡ଼ିବ। ଯଦି ହୁଏ ତ ମୁଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ଅପଲୋଡ଼୍ କରିବା ପାଇଁ। ଆଶା କରେ ମୋ ଭିଡ଼ିଓଟି ତୁମକୁ ଏଇ ଯେଉଁ ମାର୍କିଂ, ଜେଇ ମେନ୍ର ମାର୍କିଂ ଉପରେ କିଛିଟା ଧାରଣା ଦେବାରେ ସକ୍ଷମ ହେଇଥିବ। ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର।